ਜਿਹਨਾਂ ਮਨ ਬਾ ਰਾਜ ਰਸਤਾ ਰੇ ਲੜੇ ਹਬਾ ਲੜੇ ਹਬਾ ਲੜੇ ਹਬਾ ਸਮਨ ਕਾ ਮਕੂ ਸਮਨ ਦਰਮਾ ਅਮਰ ਰਬੀ ਅਮਰ ਰਬੀ ਅਮਰ ਰਬੀ ਜੀ ਕੇ ਇਸ ਨੂੰ ਬਾਤ ਆਜ ਬਾ ਅਮਰ ਰਬੀ ਅਮਰ ਰਬੀ ਅਮਰ ਰਬੀ ਅਮਰ ਬੜੀ ਕੇਂਦਰ ਕੋ ਮੈਂ ਨਾ ਮਨ ਬੜੀ ਕੇਂਦਰ ਕਰੀ ਬਾ ਅਮਰ ਰਬੀ ਅਮਰ ਰਬੀ ਅਮਰ ਰਬੀ ਭਾਰਤ ਮਾਤਾ ਕੀ ਜੈ ਅਰੇ ਹਮ ਭਾਰਤ ਕੀ ਨਾਰੀ ਹੈ ਭੁੱਲ ਨਹੀਂ ਸਿੰਗਾਰੀ ਹੈ ਅਰੇ ਹਮ ਭਾਰਤ ਕੀ ਨਾਰੀ ਹੈ ਭੁੱਲ ਨਹੀਂ ਸਿੰਗਾਰੀ ਹੈ ਅਰੇ ਹਮ ਸੇ ਜੋ ਟਕਰਾਏਗਾ ਚੂਰ ਚੂਰ ਹੋ ਜਾਏਗਾ ਅਰੇ ਹਮ ਸੇ ਜੋ ਟਕਰਾਏਗਾ ਚੂਰ ਚੂਰ ਹੋ ਜਾਏਗਾ ਅਰੇ ਬੀ ਐਮ ਐਸ ਕਾ ਕੀ ਪਹਿਚਾਨ ଅରୁଣା ମା ଗୋଟେ କଥାରେ ଅଛେ ମାଆକୁ ସମ୍ମାନ ଗାଁକୁ ସମ୍ମାନ ହେଲେ ମାଆକୁ ସମ୍ମାନ ଗୋଟେ ପ୍ରୋତ୍ସାହନ ପାଲଟି ଯାଇଛି ଆଜି ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କ ଲାଗି ଯଦି ମାଆକୁ ସମ୍ମାନ ଓଡ଼ିଶା ସରକାର ଭଲ ଭାବେ ଦେତେ ଆଜି 36 ଦିନ ହେଲାନ ଆମେ ରାଜରାସ୍ତାରେ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ବୃନ୍ଦ ଆମେ କେଁ ହେଲା ଯେ ରାସ୍ତାରେ ଅଛୁ ନିଜର ବ୍ଲକ ସାମ୍ନାରେ ଧାରଣାରେ ଦେଇଛୁ ନିଜର ଜିଲ୍ଲା ସାମ୍ନାରେ ଧାରଣା ଦେଉଛୁ ଆଉ ବରମା ଆମର ମାଷ୍ଟର କ୍ୟାଣ୍ଟିନ ଲୋୟର ପେମ୍ଜିରେ ବି ଆମେ ପ୍ରତିଦିନ ଜିଲ୍ଲା ହିସାବରେ ଆମେ ଧାରଣା ଦେଉଛୁ ଏ ମାଆକୁ ସମ୍ମାନ ଏଇଟା ଗୋଟେ ଖାଲି ପ୍ରୋତ୍ସାହନ ଆର୍ କିଛି ନୁହଁ ହଁ ତାଙ୍କର ଦଳୀୟ ନେତା ମାନଙ୍କ ପାଇଁ ମାଆକୁ ସମ୍ମାନ ହେଇଥାଇ ପାରି ଆମ ମାନଙ୍କ ପାଇଁ ନୁହଁ ଆମର ମୁଖ୍ୟ ଦାବି ହେଲା 6ଟା ଆମର ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଯେଉଁ ମାନେ ଡିସଏଙ୍ଗେଜ୍ କରାଯାଇଛି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଦ୍ୱିତୀୟରେ ହେଲା ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ଦିଆଯାଇଛି ସେପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦିଆଯାଉ ତୃତୀୟରେ ହେଲା ଆମର ମିନି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ମେନ୍ ଅଙ୍ଗନବାଡ଼ି କେନ୍ଦ୍ର କରାଯାଉ ଏମିତି ଭାବରେ ଆମର ଆଟି ମାନେ ଦାବି ରହିଛି ସରକାରଙ୍କ ପାଖରେ ନା ଜିଲ୍ଲାପାଳ ଆମର ବରପାଲି ଗ୍ରିଭାନ୍ସ ଯାଇଛନ୍ ଆମେ ଜିଲ୍ଲାପାଳ ମହୋଦୟ ଆସିବା ପର୍ଯ୍ୟନ୍ତ ଏଇଠି ବସିବୁ ଆମର ଏଡିଏମ୍ ମ୍ୟାଡ଼ମ୍ ଆସିକରି ଆମର ଦୁଃଖ ସୁଖ ବୁଝୁଛନ୍ତି ଯେପର୍ଯ୍ୟନ୍ତ ଜିଲ୍ଲାପାଳ ମହୋଦୟ ନ ଆସିବେ ଆମେ ଏହି ସ୍ଥାନ ଛାଡ଼ିବୁ ନାହିଁ ଆଜି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ବହୁ ସଂଖ୍ୟାରେ ଆସି ଆଜି ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତାଙ୍କର 8 ଦଫା ଦାବି ପ୍ରଦାନ କରିଛନ୍ତି ସେମାନଙ୍କର ମୁଖ୍ୟ ଦାବି ରହିଥିଲା ଯେ 2018ରେ ସେମାନଙ୍କର 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର କରାଯାଇଥିଲା ତାକୁ ସେମାନେ କେମିତି ପୁନଃ ନିଯୁକ୍ତି ଦିଆଯାଉ ବୋଲି ଦାବି କରିଛନ୍ତି ଆଉ ମଧ୍ୟ ଦାବି ତାଙ୍କର ଅଛି ଯେ ସେମାନଙ୍କୁ ମାସିକ ଦରମା 18,000 ଟଙ୍କା ଦିଆଯାଉ ଏବଂ ଅଙ୍ଗନବାଡ଼ି ସହାୟିକାଙ୍କୁ 9,000 ଟଙ୍କା ଦିଆଯାଉ ନହେଲେ ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ ତାପରେ ସେମାନେ ତାଙ୍କର ମୃତ୍ୟୁକାଳୀନ ଇନ୍ସୁରାନ୍ସ ପାଇଁ ମଧ୍ୟ କ୍ଲେମ୍ କରିଛନ୍ତି ତାପରେ ଅଙ୍ଗନବାଡ଼ି କର୍ମୀ ମିନି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ଯେଉଁ ଅଛି ତାକୁ ବି ଅଙ୍ଗନବାଡ଼ି କେନ୍ଦ୍ର କରାଯାଉ ସେଇଟା ଦାବି କରୁଛନ୍ତି ଏମିତି ତାଙ୍କର 8 ଦଫା ଦାବି ସେମାନେ ଆଜି ଦେଇଛନ୍ତି ତା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦେଇଛନ୍ତି ତାକୁ ଆମେ ଶୀଘ୍ର ଜଣାଇଦେବୁ